ପ୍ରସଙ୍ଗକୁ ନେଇ ବିଜେଡି ବିଜେପି ମୁହାଁମୁହି। ରାଜ୍ୟ ରାସ୍ତାକୁ ଓହ୍ଲାଇଛନ୍ତି ଦୁଇ ପ୍ରତିଦ୍ୱନ୍ଦ୍ୱୀ ଦଳ। ରାଜ୍ୟରେ ବଢୁଥିବା ମହିଳା ହିଂସାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେପି। ପଦମପୁର ପ୍ରଚାର ବେଳେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କୁ ଅପମାନ ଅଭିଯୋଗରେ ବିଜେଡିର ବିକ୍ଷୋଭ। ବିଜେଡି ଶାସନରେ ମହିଳା ବିପଦରେ, ଶାସକ ଦଳ ଓ ରାଜ୍ୟ ସରକାରଙ୍କ ବିରୋଧରେ ଏପରି ଅଭିଯୋଗ ଆଣିଛି ବିଜେପି। ଦୀର୍ଘ ବର୍ଷ ଧରି ରାଜ୍ୟରେ ମହିଳା ଅସୁରକ୍ଷିତ, ମହିଳାଙ୍କୁ ଅସମ୍ମାନ, ମହିଳା ବିରୋଧୀ ହିଂସା, ଦୁଷ୍କର୍ମ, ହତ୍ୟା ଆଦିରେ ରାଜ୍ୟ ସରକାରଙ୍କ ମନ୍ତ୍ରୀ ଓ ଶାସକ ଦଳର ବିଧାୟକ ନେତାମାନେ ଲିପ୍ତ ଅଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ଶାସକ ଦଳର ନେତା ମନ୍ତ୍ରୀମାନେ ଇତିଶ୍ରୀ ଠାରୁ ଆରମ୍ଭ କରି ବେବିନା, କୁନ୍ଦୁରୀ ପୀଡ଼ିତା, ମାଧବୀ ଲତା, ମମିତା ମେହେର ଓ ପରୀ ହତ୍ୟାକାଣ୍ଡ ଭଳି ଘଟଣାରେ ସମ୍ପୃକ୍ତ। ସରକାରଙ୍କ ପ୍ରୋତ୍ସାହନରେ ଏଠି ଅର୍ଚ୍ଚନା ନାଗ ସେକ୍ସ ସ୍କାଣ୍ଡେଲ ଭଳି ଘଟଣା ଘଟୁଛି। ମହିଳାଙ୍କୁ ମାନସିକ ଓ ଶାରୀରିକ ଭାବେ ନିର୍ଯାତନା ଦେବା ଦଳ ହେଉଛି ବିଜେଡି ବୋଲି ବିଜେପି ଅଭିଯୋଗ କରିଛି। ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ଶତାଧିକ ମହିଳା ନେତ୍ରୀ ମୁଖ୍ୟମନ୍ତ୍ରୀଙ୍କ କୁଶ ପୁତଳିକା ଦାହ କରିଛନ୍ତି। ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଏବଂ ଦିବ୍ୟଶଙ୍କର ମିଶ୍ରଙ୍କର ମଧ୍ୟ କୁଶ ପୁତଳିକା ଦାହ କରିଛି ବିଜେପି। ଅସଲରେ ଯଦି କିଏ ମହିଳା ବିରୋଧୀ ହେଇଥାଏ ସିଏ ହଉଛନ୍ତି ନବୀନ ବାବୁଙ୍କର ସରକାର। ବିଜୁ ଜନତା ଦଳର ମନ୍ତ୍ରୀମାନେ ସିଧାସଳଖ ମହିଳାଙ୍କୁ ଅପମାନିତ କରିବା କାମରେ ଲାଗିଛନ୍ତି। ୟା ପାଇଁ କି ଆମର ଏକ ନମ୍ବର ମୁଖ୍ୟମନ୍ତ୍ରୀ ହିଁ ଦାୟୀ। ମୁଖ୍ୟମନ୍ତ୍ରୀ ଡିଣ୍ଡିମ ପିଟୁଛନ୍ତି ଏକ ନମ୍ବର ହବାର, ମହିଳା ବିରୋଧୀ ହିଂସାରେ ଏକ ନମ୍ବର, ମହିଳାଙ୍କର ହତ୍ୟା ଅପହରଣ ଦୁଷ୍କର୍ମରେ ଏକ ନମ୍ବର, ୟାର ଉତ୍ତର ରଖନ୍ତୁ। ଅନ୍ୟପଟେ ବିଜେପି ବିରୋଧରେ ମଧ୍ୟ ମହିଳା ଅପମାନର ଅଭିଯୋଗ ଆଣିଛି ବିଜେଡି। ସାମାଜିକ ସମ୍ମିଳନୀ କରି ବିଜେପି ଉପରେ ବର୍ଷିବା ସହ ରାଜରାସ୍ତାକୁ ବି ଓହ୍ଲାଇଛି ବିଜେଡି। ପଦମପୁର ଉପନିର୍ବାଚନରେ ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହାଙ୍କ ପ୍ରତି ବିଜେପି ନେତାମାନେ ଅଶାଳୀନ ମନ୍ତବ୍ୟ ଦେଇଥିବା ନେଇ ଅଭିଯୋଗ ଆଣିଛି ବିଜେଡି। ଭୁବନେଶ୍ୱର ରାଜମହଲ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରିଛି ଦଳ। ବିଜେପି ସାଂସଦ ଜୁଏଲ ଓରାମ, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଓ ପଦମପୁର ଉପନିର୍ବାଚନ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ କୁଶ ପୁତଳିକା ଦାହ କରିଛନ୍ତି ବିଜେଡି ନେତା ଓ କର୍ମୀ। ସେପଟେ ବିଜେଡିର ଅଭିଯୋଗ ଉପରେ ଜବାବ ରଖିଛି ବିଜେପି। ଗୋଟେ ନାରୀ ଜାତିକି କୋଉଠି ନା କୋଉଠି ଗୋଟେ ଅସମ୍ମାନ, ପର୍ସନାଲ ଲେବୁଲକୁ ଯାଇକି ଏଇଭଳି ଭାବରେ କୁଶ୍ଚା ରଟଣା କରିବା, ତାର ଚରିତ୍ର ସ୍କଳନ କରିବା, ଏଇଭଳି ଯେଉଁମାନଙ୍କ ଘରେ ଝିଅ ବୋହୂ ନଥାନ୍ତି ସେଇମାନେ ଏଭଳି କଥା କରନ୍ତି, ତାମାନେ କ'ଣ ଆପଣ କହୁଛନ୍ତି? ଗୋଟେ ଝିଅଟି ଯଦି ପ୍ରାର୍ଥୀ ହେବ ତାର କ'ଣ ପ୍ରାର୍ଥୀ ହେବାର କୌଣସି ଯୋଗ୍ୟତା ନାହିଁ, ସେ ଅଯୋଗ୍ୟ କି? ଆମେ ତ ବଦନାମ କରୁନୁ, କିଛି କରୁନୁ, ଆମେ କେବଳ ଗୋଟିଏ କଥା ପଚାରୁଛୁ, ସିଏ କୋଉଠିକାର ବାସିନ୍ଦା? ତାର ଠିକ ତାର ନାଁ ଯେତେବେଳେ ବର୍ଷା ବଳିଆର ସିଂ, ସେ କୋଉଠିକାର ବାସିନ୍ଦା, ସେ କୋଉଠି ରହିବ? ତା ସ୍ୱାମୀ କାମ କରୁଛନ୍ତି ଓଡ଼ିଶା ବାହାରେ, ସେ ବାହା ହେଇଛନ୍ତି କଣାସରେ, ଆଉ ସେ ଜନ୍ମ ହେଇଛନ୍ତି କୋଉ ଜାଗାରେ, ପଦମପୁରରେ। ତ ତିନିଟା ପରିଚୟ ଯେତେବେଳେ ଅଛି ଲୋକ ଜାଣିବାର ଅଧିକାର ନାହିଁ ଲୋକଙ୍କର। ତେବେ ସବୁ ଭିତରେ ବିଧାନସଭାରୁ ମିଳିଥିବା ସଦ୍ୟତମ ତଥ୍ୟରୁ ରାଜ୍ୟରେ ମହିଳା ହିଂସାର ଉଦ୍ବେଗଜନକ ଚିତ୍ର ସାମ୍ନାକୁ ଆସିଛି। ଥରେ ନଜର ପକାନ୍ତୁ ଦସ୍ତାବିଜ ଉପରେ। 2019ରେ ଓଡ଼ିଶାରେ 2950 ଦୁଷ୍କର୍ମ କେସ୍ ବିଭିନ୍ନ ଥାନାରେ ଦାୟର ହୋଇଛି। ସେପରି 2020ରେ 2984 ଏବଂ 2021ରେ 3327 କେସ୍ ରେଜିଷ୍ଟର ହୋଇଛି। ଆଉ 2022 ଅକ୍ଟୋବର ଶେଷ ସୁଦ୍ଧା 2169 କେସ୍ ରୁଜୁ ହୋଇଛି। ଅର୍ଥାତ୍ ପ୍ରତିବର୍ଷ ଦୁଷ୍କର୍ମ ମାମଲା ବଢି ବଢି ଚାଲିଛି। ହେଲେ ସବୁ କେସ୍ ଗୁଡ଼ିକର ଦୋଷୀ ସାବ୍ୟସ୍ତ ହାର କେତେ ବୋଲି ପ୍ରଶ୍ନର ଉତ୍ତରରେ ତଥ୍ୟ ସଂଗ୍ରହ ଚାଲିଛି ବୋଲି କହିଛନ୍ତି ଗୃହରାଷ୍ଟ୍ର ମନ୍ତ୍ରୀ। ଭୁବନେଶ୍ୱର କ୍ୟାମେରା ପର୍ସନ ହେମନ୍ତ ସେଠୀଙ୍କ ସହ ଚିନ୍ମୟୀ ସାହୁ ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।